ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟିଏ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର କ'ଣ କରିବି ବ୍ଲଗ୍ ଭିଡ଼ିଓ ସବୁ କ'ଣ କରୁଛି ଦେଖେଇବି। ଆଉ ଏବେ ଟିକେ ଟିକେ ଫାଙ୍କା କାହିଁ, ମୁଁ ଟିକେ ଆସି ବୁଲୁଛି କାହିଁ ଗୁଗୁ ହେଲା। ସକାଳୁ ସକାଳୁ ମାଛ ଏଇଟା ମୁଁ ଧୁଆଧୁଇ କରିଦେଇ ବହୁତ ଗୋଳ ହେଇଛି। ଏଟା ମାଛ, ଏଇଟା ତା ମୁଣ୍ଡ, ମୁଣ୍ଡ ଆଉ ଲାଞ୍ଜ, ସେପଟେ ତା ବିହନ ଥୁଆ ହେଇଛି। ମାଛରେ ନ ଘୋଡ଼ିକି ରଖିଲେ ବିଲେଇ, ଏତେ ସାରା ମାଛ ନା ବିଲେଇ ତାକୁ ଖାଇଦେବ। ମାଛ ହେରିକା ସବୁ ଧୁଆଧୁଇ କରିଦେଲେ ମୋ ନଖଟା ଗୋଟେ ଇଏ ହେଇଗଲା, ଭାଙ୍ଗିଗଲା, ଫାଟିଗଲା ମଝିରୁ, ତ କାଟିବାକୁ ପଡ଼ିବ। ଚାହା ଚାହା କରିଦେବା। ଚାହା ପିଇ ସାରିଲା ପରେ ପୁଅର ଖାଇବା କରିଦେବି। ଯିବି, ଉପରେ ସବୁ ଗଦିଆ ହେଇଛି, ଶୁଖେଇ ନଥିଲି ଆଜି ଲୁଗାପଟା ଶୁଖେଇ। କେତେ ଜୋରେ ଗରମ ହେଉଛି ଦେଖିଲାନି, ଝାଳ ରୁମ୍ଟା ଗୁଗୁରିଆ ସବୁ ଗଲା ପରେ ରୁମ୍ ଆଉ ଝାଡ଼ି ନଥିଲି, ବହୁତ ଅଳିଆ ହେଇଥିଲା। ପୋଳେଇ ଦେଇଥିଲି ତଳୁ, ଆଉ ଝଡ଼ାଝଡ଼ି କରିନଥିଲି। ଆଉ ଏବେ ଆସି ଫ୍ୟାନ୍ ଝଡ଼ାଝଡ଼ି କରିସାରିଲା ପରେ ଯେଉଁ ପରାପୁରି କରି ଫ୍ୟାନ୍ ଦେଲା, ଝାଳ ଦେଖୁ କେତେ ଜୋରେ ଗରମ ହେଉଛି ଯାଉଛି। କାଲି ଭାଇ ଯାଇଥିଲେ ମାହି ପାଖକୁ, ଆମ ତାକୁ ସେ କିଛି ସାମାନ ପଠେଇଛି, ଯାଉଛି ଦେଖେଇବି କ'ଣ କ'ଣ ପଠେଇଛି ଦେଖୁଛି। ଚାଲନ୍ତୁ ଦେଖିବା ସେ କ'ଣ ପଠେଇଛି। ଏଇଠି ଥୁଆ ହେଇଛି କାଲିଠାରୁ, ଆଉ ମୁଁ ତାକୁ ଖୋଲିନି, ଭିଡ଼ିଓ କରିବି କରିବି ବୋଲି ଗୁଗୁ ଉଠିଲା, ଗୁଗୁ ଶୋଇଥିଲା, ଆଉ ଗୁଗୁ ଉଠିଲା, ଗୁଗୁ ଉଠିଲା ତ ସବୁ ଘଣ୍ଟା ଘଣ୍ଟି କରିବି, କିଛି ବି କରିଦେବୁନି। ଆଉ ଗୁଗୁ ଏବେ ସ୍କୁଲ ଯାଇଛି ବୋଲି ତାକୁ ବାହାର କଲି, ଯାଉଛି ଦେଖିବା କ'ଣ କ'ଣ ସବୁ ଅଛି ଦେଖେଇ ଦେଉଛି ତୁମକୁ। ନେଇ ଆସିଲି ସବୁ ଜିନିଷ, ଇଏ ସବୁ ହେଉଛି ଗୁଗୁ ଆଉ ରିଷିଙ୍କ ଟିଫିନ୍, ତାଙ୍କର ଏଇଟା ଫେଭରେଟ୍ ସବୁ। ଗୁଗୁଟା ରିଷି ଠାରୁ ଗୁଗୁର ସବୁ ଏ ଜିନିଷଟା ବହୁତ ଫେଭରେଟ୍, ଆଉ ପ୍ରତ୍ୟେକ ଦିନ ସେ ଏଇଟା ନେଇକି ଯାଏ ଟିଫିନ୍ରେ ସ୍କୁଲକୁ। ଏଇଟା ହେଉଛି ମୋ ପାଇଁ ଡ୍ରେସ୍, ଏଇଟା ହେଉଛି କୁର୍ତ୍ତି, ବଢ଼ିଆ ହେଇଛି, କଲର୍ ବି ହ୍ୱାଇଟ୍ କି ରେଡ୍ ଟିକେ ଟିକେ ବଢ଼ିଆ ଭଲ ଦେଖାହେଉଛି। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ, ଏଇଟା ହେଉଛି ଦୁପଟା, ଦୁପଟା ବହୁତ ଚଉଡ଼ା ଅଛି ଆଉ ଲମ୍ବା ବି ଅଛି। ଏଇଟା ହେଉଛି ଭାଇଙ୍କ ପାଇଁ ପ୍ୟାଣ୍ଟ, ଏଇଟା ହେଉଛି ଭାଇଙ୍କର ଗଞ୍ଜି, ମୋତେ ହ୍ୱାଇଟ୍ ଗଞ୍ଜି ସବୁବେଳେ ବି ଭଲ ଲାଗେ ହ୍ୱାଇଟ୍ର, ଏଇଟା ବି ହ୍ୱାଇଟ୍, ମୁଁ ମୋତେ ପସନ୍ଦ ସବୁବେଳେ ହ୍ୱାଇଟ୍, ମୁଁ ସେଇ ସେ ସେ ଗୁଗୁ ପାଇଁର ଗୁଗୁ ପାଇଁ ଯେତେବେଳେ ବି ଡ୍ରେସ୍ ଆଣେ ହ୍ୱାଇଟ୍, ଆଉ ରିଷି ପାଇଁ ବେଶୀ ହ୍ୱାଇଟ୍ ଆଣେ, କାରଣ ହ୍ୱାଇଟ୍ଟା ତାକୁ ଟିକେ ବହୁତ ଭଲ ଲାଗେ, ଆଉ ଭାଇଙ୍କୁ ବି ହ୍ୱାଇଟ୍ ବହୁତ ଭଲ ଲାଗେ। ସେ ଜାଣିଛି ମୋ ପସନ୍ଦଟା ବହୁତ ହ୍ୱାଇଟ୍, ସେ
ସବୁବେଳ ପାଇଁ ବି ଭାଇ ଆଉ ଭାଇ ସବୁବେଳେ ଏମିତି କଲର୍ ବେକଅପ୍ ପିନ୍ଧନ୍ତି, ରାଉଣ୍ଡ ବେକଅପ୍ ବହୁତ କମ୍ ପିନ୍ଧନ୍ତି, ତାଙ୍କୁ କଲର୍ ବେକଅପ୍ ବହୁତ ପସନ୍ଦ। ଆଉ ଗୋଟେ ଅଛି ପିଙ୍କ କଲର୍, ସେ ଏକା ଇଏ ଏଇଟା ହ୍ୱାଇଟ୍ ଏଇଟା ପିଙ୍କ। ଆଉ ଅଛି କିଛି ଜୁଏଲେରି, ଏଇଟା ହେଉଛି ମୋତେ ଏଇ ଟାଇପ୍ର ଜୁଏଲେରି ବହୁତ ପସନ୍ଦ, କାରଣ ମୁଁ ଏମିତି ଟାଇପ୍ର ଜୁଏଲେରି ପିନ୍ଧେ, ବହୁତ ଲମ୍ବା ଲମ୍ବା ପିନ୍ଧେନି, କି ଯେବେ ବି ପିନ୍ଧେ ଏମିତି ପିନ୍ଧେ ଏମିତିର। ଏ ଗୋଟେ ଗ୍ରୀନ୍, ଏଇଟା ହ୍ୱାଇଟ୍, ରେଡ୍। ଏଇଟା କାଲି ରିଷି ଏଇଟାକୁ ଦେଖିଦେଲା, ଏମିତି ଥୋଇଦେଲା, କହିଲା ଦେଖ ତ୍ରିରଙ୍ଗା ପିନ୍ଧେ। ଏଇଟା ମୋତେ ବହୁତ ପସନ୍ଦ ହେଇଛି ପିନ୍ଧିକି। ଆଉ ଗୋଟେ ଅଛି, ଆଉ ଗୋଟେ ହେଉଛି ଏଇଟା, ଏଇଟା ଗୋଟେ ସେଟ୍ ପୁରା ବକ୍ସଟା, ତା'ର ହେଉଛି ଇୟରିଂ, ଏଇଟା ଇୟରିଂ, ଏଇଟା ହେଉଛି ଏଇଟା ଯେଉଁ ଏଇଠି ଲଗେ ହୁଏ ମାଙ୍ଗ ଟିକା ସିନ୍ଥି ଯାହା କୁହାଯାଏ। ଆଉ ଯେମିତି ଏଇଟା ଛୋଟଟା, ଏଇଟା ଯେଉଁ ବେକରେ ଏଇଠି ଲଗା ହେବ ଚୁପା ହେଇକି, ଆଉ ଏଇଟା ହେଉଛି ଏଇଟା ତା ସହିତ ସେଟ୍ କରି ପକେଇବା ପାଇଁ। ଆଉ ହେଉଛି ଲିପଷ୍ଟିକ୍, ଏ ଗୋଟେ ଲିପଷ୍ଟିକ୍, ଏ ଗୋଟେ ଲିପଷ୍ଟିକ୍, ଲିପଷ୍ଟିକ୍ କଲର୍ ଏଇଟା ଖୋଲିଥିଲି, ଏଇଟା ଏ କଲର୍ଟା ବହୁତ ପସନ୍ଦ ମୋର, ଏ କଲର୍ଟା ନଥିଲା। ତା'ପରେ ଏଇଟା ବି ଖୋଲିନି, ଖୋଲି ଦେଉଛି, ଦୁଇଟାକ ସେମ୍ କଲର୍। ମୁଁ ଲଗେଇଦେଲି ସବୁ, କେମ୍ ଦେଖାହେଉଛି, ଏତେ ସବୁ ଶାଢ଼ୀ ଦେଲେ ବହୁତ ଭଲ ଦେଖାଯିବ, ଆଉ ତ ମୁଁ ତ କିଛି ବି ପିନ୍ଧିନି, ସେମିତି ନର୍ମାଲ୍ ଡ୍ରେସ୍ଟା ପିନ୍ଧିଛି, ଆଉ ଚୁଲେ ତ ପିନ୍ଧିଦେଲି, ଆଉ ପିନ୍ଧିଦେଲି କେମ୍ ଦେଖାହେଉଛି ସବୁ ଜିନିଷ, ଆଉ ସେଇଟା ଥୁଆ ହେଇଛି, ଲଗେଇନି କିଛି, ଯେତେବେଳେ ଲଗେଇବି ସେଇଟା ଦେଖେଇବି, ଆଉ ଏସବୁ ଯେତେବେଳେ ମୁଁ ଶାଢ଼ୀରେ ପିନ୍ଧିବି ସେଇଟା ନିଶ୍ଚୟ ଦେଖିବି। ମୋତେ ତ ସବୁ ଜିନିଷ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା ଜିନିଷପତ୍ର ନିଶ୍ଚୟ କମେଣ୍ଟ କରିପାରିବେ, ସବୁ ପ୍ରାଇସ୍ ଯାଉଛି ପୁଣି ପ୍ରାଇସ୍ କରିଦେବି, ନହେଲେ ପୁଅ ଆସିଲେ ପୁରା ଧସ୍ତ। ତମେ ଯାଅ ଘରକୁ, ମୁଁ ଇଆଡ଼େ ଯାଉଛି ଦାଣ୍ଡକୁ। ହଉ ଶୁଣ, ମୋତେ ଆସ ଛାଡ଼ି ଦେଇ ଆସିବ, ହଁ ବା ହଉ ମୁଁ ଯାଉଛି, ଟାଟା। ମୁଁ ଯାଉଛି, ଟାଟା। ଘରକୁ ଆଇଛି, ଯାଉଛି, କେତେବେଳେ ବାହାରିବ? ତୁ ଯା ଶୁଣ, ମମି ପାଖରେ ରହିବୁ, ଯାଉଛି ଯାଉଛି। ତମେ କ'ଣ ପଳଉଛ, ପଖାଳ ଖାଇବନି? ଅଲରେଡ଼ି ଆମର ଚୁଲିରେ ମାଛ ତରକାରୀ ବସେଇ ସାରିଲାଣି, ବସେଇ ଦେଇକି ଯାଇକି ମନ ନଥିଲା ଟିକେ ଭିଡ଼ ଖାଇବାକୁ, ବସିଛୁ ମାଛ ତରକାରୀ ରେଡ଼ି, ମାଛ ତରକାରୀ
ସେପଟେ ହେଲା ଡାଲି ହେଲା ଆଉ କଲରା ଭଜା ହେଲା, ଖୁଡ଼ି ହେରିକା ଆଇଁଷ ଖାଇବେନି, ତାଙ୍କର କ'ଣ କହିଲେ ପକୋଡ଼ି ତରକାରୀ, ନାଇଁ ତରକାରୀ ନୁହେଁ, ପକୋଡ଼ି ଛାଣିଦେଲେ ସେ ଭାତ ଚକଡ଼ି ଖାଇବେ, ମାନେ ଭାତ ଖାଇବେ ପକୋଡ଼ି ଚକଡ଼ି ଲଗେଇକି, ପକୋଡ଼ି ପିଆଜ କଞ୍ଚା ଲଙ୍କା ଚକଡ଼ିକି ସେ ଖାଇବେ, ହେଇଗଲା ତାଙ୍କର। ସେ କହିଲା ଆଉ କିଛି ହେବନି, ସବୁଦିନ ତ ସେଇ ଭଜା ତରକାରୀ ଏଇଟା ଖିଆ ହେଉଛି, ଆଜି ପକୋଡ଼ି ହେଇଛୁ ନାହିଁ, ଦୁଇ ଖିରି ଯାକ ଖାଇବେ। ଆଉ ଶାଗ ହେଲା ସଜନା ଶାଗ, ଟିକେ ଡାଲି ପଡ଼ିକି ସଜନା ଶାଗ ହେଲା, ଆମର ମସଲା ମାଛ ତରକାରୀ ହେଇଗଲା ଆଉ। ଚାଲ ଏଇନେ ମ୍ୟୁଜିକ୍ ଶୁଭା ହେଉଛି, ଋଷି ଅଲରେଡ଼ି ଯାଇକି ଶୋଇଥିଲା, ଉଠିକି ଯାଇକି ମ୍ୟୁଜିକ୍ ବଜେଇଲେ, ଯେତେ ବି ବାଡ଼େଇଲେ କିଛି ବି ନାହିଁ, ଏଠି ଚାଲିଛି ବଜାଉଛି ତଳେ। ଗୁଗୁ ସାର୍ ଆମର ଘୋର ନିଦରେ ଶୋଇଛନ୍ତି, ଗୁଗୁକୁ ହଠାତ୍ କରି ଆଜି କିଏ ଥଣ୍ଡା ହେଇଗଲା ଯାଏ, ଗୁଗୁକୁ ଥଣ୍ଡା ହେଲା କ'ଣ ପାଇଁ କି ଗୁଗୁ କାଲି ବାନ୍ତି କରିଦେଇଥିଲା, ବାନ୍ତି କରିଦେଇଥିଲା ଖାଇଲା ବେଳେ, ସକାଳୁ ଖାଇଲା ବେଳେ ଛତୁଆ ବେଳେ ବାନ୍ତି କରିଦେଲା, ତା ଡ୍ରେସ୍ ଫ୍ରେସ୍ ହେଇଯାଇଥିଲା। ଆଉ ମୁଁ କହିଲି ଆଉ ଏବେ ଧୁଆଧୁଇ କରି ଫେରେ ଗାଧୋଇ, ତାକୁ ସକାଳୁ ସକାଳୁ ଗାଧୋଇ ପଡ଼ିଲା, ସେଥିପାଇଁ ଥଣ୍ଡା ହେଇଛି କି କାହାଠାରୁ ଥଣ୍ଡା ହେଇଥିଲା, ଇନଫେକ୍ସନ୍ ହେଇଛି ଜଣା ନାହିଁ, ଥଣ୍ଡା ମେଡ଼ିସିନ୍ ଅଲରେଡ଼ି ଖାଇଦେଇଛି, ତା ନାକଟା ଚୌକି ଯାଉଛି, ଥଣ୍ଡା ହେଇଛି ଫେରେ ଆଜି ଯାଇକି ଆଇସ୍କ୍ରିମ୍ ଆଣି ଖାଇଛି, ଜିଦି କରିକି ଦୋକାନକୁ ଗଲା, ଦୋକାନରୁ ଆଇସ୍କ୍ରିମ୍ ଆଣି ଖାଇଛି, ମନା ହେଉଛି ଖାନା ଖାନା ଆଇସ୍କ୍ରିମ୍ ଖାଇଛି, ନାକଟା ପୁରା ବନ୍ଦ ହେଇଯାଉଛି, ଯେମିତି କାନ୍ଦୁଛି କାନ୍ଦୁଛି କାନ୍ଦୁଛି, ଶୁଆଇ ଦେଉନି, ଖରାବେଳ ଯାକ ଏତେ ହଇରାଣ କଲା ଯେ ଏବେ ଶୋଇଛି, ଏବେ ତ ଆସି ସନ୍ଧ୍ୟା ହେଲାଣି, ମୁଁ ଯାଉଛି ତାକୁ ଉଠାଇଦେବି, ସେ ଯିବ ଋଷି ପାଖକୁ, ମୁଁ ଯିବି ଧୂପ ଦେବାକୁ, ଶୋଇଛି ଏବେ ଉଠିବନି, କେତେ ହଇରାଣ କାନ୍ଦ, ଏତେ ମାଡ଼ ଖାଇଲେ ତତେ କିଛି ବି ଫରକ ପଡ଼ୁନି, ଗଧଟା ତୁ ଗୋଟେ ଗଧ, ଆଜି ମାଡ଼ ଖାଇକି ଗୁଗୁର ପାନିଆ ଭାଙ୍ଗି ଯାଇଛି ହେଲା, ଗୁଗୁ ପିଠିରେ ମାଡ଼ ହେଇକି ପାନିଆ ଖଣ୍ଡି ହେଲା, ଏ ପାନିଆ କିଏ ଖଣ୍ଡି କଲା, ତୁ ଖଣ୍ଡି କଲୁଟି, ଏବେ ପାଠପଢା ଶେଷ, ପାଠପଢା ସରିଲା, ଋଷିର ତାର ପାଠ ବହୁତ ଅଛି, ଋଷି ସନ୍ଧ୍ୟା ସାରା ସନ୍ଧ୍ୟାରେ ତ ଟିଉସନ୍ କଲା 7:00, 7:00 ପୂର୍ବରୁ ସ୍କୁଲରୁ ଆସିକି ମୋବାଇଲ ଦେଖା ହେଲା, ମୋବାଇଲ ଦେଖା ସରିଲା ଯେମିତି ପାଟିକଲି ଶୋଇବାକୁ ଶୋଇବାକୁ ଶୋଇଲାନି, ଏପଟ ସବୁ ମାନେ ଗଡ଼ି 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 ଗଡ଼ିକି 5:00 ଗଲା ତଳକୁ, ମୋବାଇଲ ଦେଖା ହେଲା ଫେରେ 7:00 ଯାଏ, 7:00 ଗଲା ଟିଉସନ୍, ଆସିକି କହୁଛି ମୋର ବହୁତ ପାଠ ଅଛି, ମୁଁ ଏଇନା ଖାଇବିନି, ଗଲା ଭାଙ୍ଗିଲା ଆଉ ତୋ ତୋରି ଉପରେ, ଆଣିଲୁ ଆଣିଲୁ ଆଣେ ଆଣେ, ଯେତେ ମାଡ଼ ଖାଉଛି ଗୁଗୁ, ଯେତେ ମାଡ଼ ଖାଉଛି କିଛି ଫରକ ପଡ଼ୁନି, ନା ପାଠ ଅଛି ନା ସାଠ ଅଛି କିଛି ନାହିଁ, ଦେ ପାନିଆ ଖଣ୍ଡି କହୁଛି ମୁଁ ପାଇଗଲି ପାନିଆ ଖଣ୍ଡି, ଦିଅ ତା ହାତରେ ଖଣ୍ଡେ ଥୋଇ, ଏ ପାନିଆ ତୁ ଖଣ୍ଡି କରୁଛୁଟି, ବାବା ଆସିଲେ ତତେ ଛେଚିବେ, ଏକଡ଼ ହଜିଯାଉ, ମୁଁ ଭିଡ଼ିଓକୁ ଏଇଠି ରଖୁଛି, ନିଶ୍ଚୟ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ରଖୁଛି, ଟାଟା, ବାଏ ବାଏ।